ଆସନ୍ତା କାଲିଠୁ କଳାହାଣ୍ଡି ଉତ୍ସବ। 25 ବର୍ଷ ପୂର୍ତ୍ତି ଯୋଗୁଁ ପ୍ରସ୍ତୁତି ଜୋରଦାର ଚାଲିଛି। 14-17 ଯାଏ ଅନୁଷ୍ଠିତ ହେବ ଏହି ଉତ୍ସବ। ଦର୍ଶକଙ୍କୁ ଆକର୍ଷିତ କରିବ ବିଶ୍ୱ ପ୍ରସିଦ୍ଧ ଘୁମୁରା ନୃତ୍ୟ। କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ବିକାଶ ଧାରାର ବାର୍ତ୍ତାବହ ଲୋକ ମହୋତ୍ସବ ଘୁମୁରା 2023କୁ ନେଇ ଜିଲ୍ଲାରେ ଉତ୍ସବର ମାହୋଲ ଦେଖାଦେଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଉତ୍ସବ ସରିବା ପରେ ଏବେ ଜିଲ୍ଲାସ୍ତରୀୟ ଉତ୍ସବକୁ ନେଇ କଳାକାରମାନଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ଦିନରାତି ଏକ କରି ଜୋରଦାର ପ୍ରସ୍ତୁତି କରିଚାଲିଛି ଜିଲ୍ଲା ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟରେ କଳାହାଣ୍ଡି ଉତ୍ସବ ଘୁମୁରା 2023କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆସନ୍ତା 14-17 ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଓ 15-17 ପର୍ଯ୍ୟନ୍ତ ଧର୍ମଗଡ଼ଠାରେ ଉପଖଣ୍ଡସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ଅନୁଷ୍ଠିତ ହେବ। ଆଉ ବହୁତ ଦିନ ପରେ କଳାହାଣ୍ଡି ଉତ୍ସବ ଆସିକିନା ଦେଖିବାଟା ଆମକୁ ବହୁତ ଖୁସି ଲାଗୁଛି। ଛୁଆବେଳୁ ଆମେ ଇନେ ରହି ଆସିଛୁ, ଇନ କଳା ସଂସ୍କୃତି ଦେଖି ଆସିଛୁ। ରେଣ୍ଡୁମାଡ଼ି ମଞ୍ଚ ଉପରେ ଇନ ପୁରା କଳାହାଣ୍ଡିର ଯେତେ କଳା ସଂସ୍କୃତି ଗୋଟେ ମଞ୍ଚ ଉପରେ ଦେଖ୍ବା, ଲୋକମାନେ ସବୁ ଆସିକିନା ଦେଖ୍ବେ ଆମର କଲଚର କାଣା, ଆମର ଲୋକମାନେ କେନ୍ତା ୟୁଜ୍ କରୁଛ, ସବୁ ଇନେ ଆସିକିନା ଦେଖ୍ବେ, ବହୁତ ବଢ଼ିଆ ଲାଗୁଛେ। ଯଦି ଆମ ଗୋଟେ ବର୍ଷକେ ଥରେ ହେଉଛେ ଆଉ ଆମ ନିଜର ହୋମ୍ ଟାଉନ୍ରେ ହେଉଛେ, ତ ଇନେ ଦେଖ୍ବାଟା ଆମ ଲାଗି ଗୋଟେ ଗର୍ବ ହେ। ସେ କଳାହାଣ୍ଡି ଉତ୍ସବ ଦେଖ୍ବା ଲାଗି ମୁଁ ଅଷ୍ଟ୍ରେଲିଆରୁ ଆସିଛେ। ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଥିବାରୁ ଏ ବର୍ଷ ପ୍ରାୟ 150 ସାଂସ୍କୃତିକ ଦଳ ଭାଗ ନେବେ। 4 ଦିନ ବ୍ୟାପି ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପ୍ରତିଦିନ 40 ସାଂସ୍କୃତିକ ଦଳ ଭାଗ ନେଇ କଳାହାଣ୍ଡି ଉତ୍ସବ ଘୁମୁରା 2023ରେ ମଞ୍ଚ ଧୁଲୁକାଇବେ। ଜିଲ୍ଲା, ରାଜ୍ୟ ତଥା ଜିଲ୍ଲା ସ୍ତରରେ 6 ସାଂସ୍କୃତିକ ଦଳକୁ ସ୍ଥାନିତ କରାଯାଇଛି, ଯେଉଁଥିରେ ମହାରାଷ୍ଟ୍ର, ରାଜସ୍ଥାନ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆସାମ ଓ ତେଲେଙ୍ଗାନାର କଳାକାରମାନେ ନିଜର କଳା ପ୍ରଦର୍ଶିତ କରିବେ। 350 ଷ୍ଟଲ୍ ରେଡି ହୋଇଗଲାଣି, ଆଉ ସକାଳ ସୁଦ୍ଧା ଡେଲିଭରି ଆମେ ଦେଇଦେବୁ। ଆଉ ଆପଣଙ୍କର ରାତି ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ, ଷ୍ଟେଜ୍ ବି କମ୍ପ୍ଲିଟ୍ ହୋଇଯିବ। ଆଉ ମା ମାଣିକେଶ୍ୱରୀଙ୍କ ଦୟାରୁ ଆମର 2023 ଘୁମୁରା ମହୋତ୍ସବ ଆରମ୍ଭ ହେବ ସିଲଭର ଜୁବଲି। ଏହି 4 ଦିନ ବ୍ୟାପି ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେବ। ମହିଳାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା, କବି ସମ୍ମିଳନୀ କମିଟି ପକ୍ଷରୁ ପ୍ରାୟ 250 କବିତାକୁ ନେଇ ଏକ ନିଶାନ ପତ୍ରିକା ଉନ୍ମୋଚନ, କଳା ଝରଣ ପୁସ୍ତିକା ଉନ୍ମୋଚନ, ରାହାଗିରି, ମଶାଲ ଶୋଭାଯାତ୍ରା ସମେତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଦୀର୍ଘ 2 ହେଲା କରୋନା ସଂକ୍ରମଣ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ହଜାର ହଜାର ଲୋକଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ମଧ୍ୟ ନିଜ ଦାୟିତ୍ୱ ହାତକୁ ନେଇଛି। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ପ୍ରାୟ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଉତ୍ସବ ପାଇଁ ଆମେ ଟୋଟାଲି 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରିଛୁ, କିମ୍ବା ସବୁ ଅଫିସର ଡିଏସ୍ପି ରାଙ୍କରୁ କନଷ୍ଟେବଲ ପର୍ଯ୍ୟନ୍ତ ଅଛି, ସବୁ ପୋଲିସମାନଙ୍କୁ ଏଙ୍ଗେଜ୍ କରାଯାଉଛି। ଲୋକମାନେ ସୁବିଧା ପାଇ ସବୁ ଏଣ୍ଟ୍ରି ଏକ୍ଜିଟ୍ ରୁଟ୍ରେ ଡେଡିକେଟେଡ୍ ପାର୍କିଂ ସ୍ଲଟ୍ ବନାଉଛି। ଆଣ୍ଡ ସବୁ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ କିମ୍ବା ଘୋଡ଼ାଘାଟ ଛକ, ଜାନଗି ଛକ, ମାଣିକେଶ୍ୱରୀ ଛକ, ସବୁ ଛକ ଉପରେ ବି ଆମେ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ଫୋର୍ସ ଡିପ୍ଲୟ କରୁଛି। ଆମର କାଲାହାଣ୍ଡି ଉତ୍ସବ 14-17 ନେଇକି 17 ପର୍ଯ୍ୟନ୍ତ ହେବ। ଭବାନୀପାଟନାରେ 14-17, ଧରମଗଡ଼ରେ 15-17 ହେବ। ସେ ପାଇଁ ଆମର ସବୁ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଛି। ସେଥିରେ ମୋର ଦେନ୍ 60 କଲଚରାଲ ଟ୍ରୁପ୍ସ, ଲୋକାଲ ଆର୍ଟିଷ୍ଟ ଏବଂ ଅଦର ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ୍ ଅଛି। ତେବେ ଚଳିତ ବର୍ଷ ଏହି କଳାହାଣ୍ଡି ଉତ୍ସବ ଘୁମୁରା 2023 ରୌପ୍ୟ ଜୟନ୍ତୀ ପାଳନ ହେଉଥିବାରୁ ଜିଲ୍ଲା, ରାଜ୍ୟ ଓ ଦେଶ ବାହାରୁ ମଧ୍ୟ ଲୋକଙ୍କ ସମାଗମ ଆରମ୍ଭ ହୋଇଗଲାଣି। ଏହି ମଞ୍ଚରେ ବିଭିନ୍ନ ରାଜ୍ୟର କଳା ସଂସ୍କୃତିକୁ ଦର୍ଶକ ଉପଭୋଗ କରିବା ସହ ବାହାର ରାଜ୍ୟରୁ ଆସିଥିବା କଳାକାର ମଧ୍ୟ ଏ ଅଞ୍ଚଳର କଳା ସଂସ୍କୃତି ବିଷୟରେ ଜାଣିପାରିବେ। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।